ଟାର୍ଗେଟ୍ ଏଚ୍ଏସ୍ସି ପରୀକ୍ଷା 2016 ସ୍ୱାଗତ। ବୃତ୍ତର ବିଭିନ୍ନ ତଥ୍ୟକୁ ନେଇ ପରୀକ୍ଷା ପାଇଁ ଆମେ କେମିତି ପ୍ରସ୍ତୁତି କରିବା ସେ ବିଷୟରେ ଆଲୋଚନା କରିସାରିଛେ ପୂର୍ବ ଅଧ୍ୟାୟରେ। ଆଜି ଆମେ ଆଲୋଚନା କରିବା ଏ ବୃତ୍ତର ସ୍ପର୍ଶକ କ'ଣ ଏବଂ ପରୀକ୍ଷାରେ ଯଦି ଏହି ସମ୍ପର୍କରେ କୌଣସି ପ୍ରଶ୍ନ ଆସେ ତାର ଉତ୍ତର ଆମେ କେମିତି ଦେବା। ଆମେ ଆଗରୁ ବୃତ୍ତ ସମ୍ପର୍କରେ କିଛି ଆଲୋଚନା କରିଥିଲେ, ଆଜି ଆମେ ବୃତ୍ତ ସମ୍ପର୍କୀୟ ଆଉ କିଛି ଆଲୋଚନା କରିବା। ଯଦି ଗୋଟେ ସମତଳରେ ଗୋଟେ ବୃତ୍ତ ଅଛି ଏବଂ ଆମେ ସେ ସମତଳରେ ଖାଲି ସରଳରେଖା ଅଙ୍କନ କରିବା, ତେବେ ଆମେ ଏମିତି ଗୋଟେ ସିଚୁଏସନ୍ ପାଇବା ଯେ କେତେକ ସରଳରେଖା ଉକ୍ତ ବୃତ୍ତକୁ ଛେଦ କରିପାରନ୍ତି ଆଉ କେତେକ ଛେଦ କରିନପାରନ୍ତି। ତେବେ ଏମିତି ବି କେତେକ ସରଳରେଖା ପାଇବା ଯେଉଁଠି ସରଳରେଖା ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବ, ତେବେ ତାକୁ ଆମେ କହୁଛେ ସ୍ପର୍ଶକ। ତେବେ ଆମର ଲାଙ୍ଗୁଏଜ୍ରେ ଆମେ କ'ଣ କହୁଛେ ଭାଷାରେ, ଗଣିତ ଭାଷାରେ? ଆସ ଦେଖିବା, ଏକ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାରେ ଯଦି ଗୋଟିଏ ସାଧାରଣ ବିନ୍ଦୁ ଥାଏ, ତେବେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କହିବା, ଏବଂ ଯେଉଁ ବିନ୍ଦୁଟି ସେହି ସରଳରେଖାର ଆମର ବୃତ୍ତ ସହିତ ସାଧାରଣ ବିନ୍ଦୁ ହେଲା ସେହି ବିନ୍ଦୁଟିକୁ ଆମେ ସ୍ପର୍ଶ ବିନ୍ଦୁ କହିବା। ତେବେ ଏଥିରେ ଆମର ସ୍ପର୍ଶକ ସମ୍ବନ୍ଧୀୟ କିଛି ଧାରଣା ଆମେ ଏଥିରେ ଆଲୋଚନା କରିବା। ଏଇ ଚାପ୍ଟରରୁ ଆମେ କି କି ପ୍ରକାର ପ୍ରଶ୍ନ, ଆମ ବହିରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଆମେ କେମିତି ବାଣ୍ଟିପାରିବା, ସେଗୁଡ଼ିକୁ ଆମେ କେମିତି ପ୍ରିପେୟାର କରିପାରିବା, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ପ୍ରଥମେ କି ପ୍ରକାର ପ୍ରଶ୍ନ ଆସୁଛି। ପ୍ରଶ୍ନ ହେଉଛି ବୃତ୍ତର ସ୍ପର୍ଶକ ଓ ସ୍ପର୍ଶବିନ୍ଦୁଗାମୀ ଜ୍ୟା ସମ୍ବନ୍ଧୀୟ ପ୍ରଶ୍ନ। ତାପରେ ଆମେ ପାଉ ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ସମ୍ବନ୍ଧୀୟ ପ୍ରଶ୍ନ। ତାପରେ ପାଉ ଯେ ବୃତ୍ତର ସ୍ପର୍ଶକ ଓ ସ୍ପର୍ଶବିନ୍ଦୁଗାମୀ ଜ୍ୟା ସହ ସୃଷ୍ଟ କୋଣ ଓ ତାର ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସମ୍ପର୍କୀୟ ପ୍ରଶ୍ନ। ତାପରେ ପାଉ ଯେ ବୃତ୍ତର ସ୍ପର୍ଶକ ଖଣ୍ଡ ଓ ଛେଦକ ମଧ୍ୟରେ ସମ୍ପର୍କ, ଏବଂ ତାପରେ ଶେଷକୁ ପାଉ ଯେ ଦୁଇଟି ପରସ୍ପରକୁ ସ୍ପର୍ଶ କରୁଥିବା ବୃତ୍ତମାନଙ୍କର କ'ଣ ଅଛି ସମ୍ପର୍କ, ସେ ବିଷୟରେ ମଧ୍ୟ ଆମେ ପ୍ରଶ୍ନ ପାଉଛେ। ତେବେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା ବୃତ୍ତର ସ୍ପର୍ଶକ ସମ୍ବନ୍ଧୀୟ କ'ଣ ତଥ୍ୟ ଆମ ବହିରେ ଅଛି। ଆମର ସେ ଉପପାଦ୍ୟଟି ଏହିପରି ଅଛି, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସ୍ପର୍ଶ ଯେଉଁ ବିନ୍ଦୁଟି ଆମର ସ୍ପର୍ଶ ବିନ୍ଦୁ ଆମେ କହିଲେ, ଯଦି ବୃତ୍ତର କେନ୍ଦ୍ରକୁ ସେହି ବିନ୍ଦୁ ସହିତ ଯୋଗ କଲେ ତାହେଲେ ସେହି ସରଳରେଖା ସହିତ ବା ସ୍ପର୍ଶକ ସହିତ ବ୍ୟାସାର୍ଦ୍ଧଟି ଲମ୍ବ ହେବ। ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଆମେ ଯଦି ଗୋଟେ ଲମ୍ବ ଅଙ୍କନ କରିବା, ତେବେ ସେହି ଲମ୍ବଟି ମଧ୍ୟ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ହେବ। ତେବେ ଏହା ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନଟି ହେଉଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର, ଏହାର କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ ଅବସ୍ଥିତ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏଥିରେ ଆମେ ଯେଉଁ ପ୍ରପର୍ଟିଟି ଆମେ ପାଇଲେ ଯେ ଓଟି ପିଟି ପ୍ରତି ଲମ୍ବ, ଅର୍ଥାତ୍ ବ୍ୟାସାର୍ଦ୍ଧଟି ସ୍ପର୍ଶକ ପ୍ରତି ଲମ୍ବ, ତେବେ ଏଠି ସମକୋଣୀ ତ୍ରିଭୁଜର ସମ୍ପର୍କ ଆମେ ପାଉଛେ। ତେଣୁ ପ୍ରଶ୍ନର ଉତ୍ତର ଆମେ କ'ଣ ଦେବା, କ'ଣ କ'ଣ ଦତ୍ତ ଅଛି ଆମେ ଦେଖିନେବା। ଦତ୍ତ ଅଛି ଓ ବୃତ୍ତର କେନ୍ଦ୍ର ଏବଂ ଓ ପି 15 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଓ ଟି 12 ସେଣ୍ଟିମିଟର, ପି ଟି ଲମ୍ବ ଓ ଟି। ତେବେ ଆମେ କ'ଣ କରିବା, ଆମେ ପି ଓ ଟି ସମକୋଣୀ ତ୍ରିଭୁଜରେ ପାଇବା ପି ଟି ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଓ ପି ସ୍କୋୟାର ମାଇନସ୍ ଓ ଟି ସ୍କୋୟାର। ତେବେ ସେମାନଙ୍କର ମାନ ପ୍ରୟୋଗ କଲେ ଆମେ ପାଇବା ପି ଟି ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 15 ସ୍କୋୟାର ମାଇନସ୍ 12 ସ୍କୋୟାର, ବା ପି ଟି ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 225 ମାଇନସ୍ 144, ଯାହାର ମାନ ଆମେ ପାଉଛେ 81, ଏବଂ 81 ହେଉଛି 9ର ବର୍ଗ, ତେଣୁ ପି ଟି ପାଉଛେ 9। ଅର୍ଥାତ୍ ଏଠାରେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି 9 ସେଣ୍ଟିମିଟର। ଆମେ ଆଉ ଗୋଟିଏ ପ୍ରଶ୍ନକୁ ନେବା ଯେଉଁଥିରେ ଏହି ସ୍ପର୍ଶକ ଏବଂ ଲମ୍ବର ସମ୍ପର୍କ ରହିଛି। ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ମଧ୍ୟରୁ ଗୋଟିକର ଏକ ଜ୍ୟା ଏ ବି ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲେ ପ୍ରମାଣ କର ଯେ ପି ବିନ୍ଦୁରେ ଏ ବି ସମଦ୍ୱିଖଣ୍ଡିତ ହୁଏ। ତେବେ ଏହି ପ୍ରଶ୍ନରେ କ'ଣ ଦତ୍ତ ଅଛି ଆମେ ଦେଖିନେବା। ପ୍ରଶ୍ନରେ ରହିଛି ଏସ୍ 1 ଓ ଏସ୍ 2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ,
ଯାହାର କେନ୍ଦ୍ର ହେଉଛି ଓ, ଏସ୍ ୱାନ୍ ବୃତ୍ତର ଏ ବିଜ୍ୟା ଏସ୍ ଟୁ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ତେବେ କ'ଣ ପ୍ରମାଣ କରିବା? ପ୍ରମାଣ କରିବାକୁ ଅଛି ଏପି ଇଜ୍ ଇକ୍ୱାଲ୍ ଟୁ ବିପି। ତେବେ ଏଥିରେ ପ୍ରମାଣ କରିବା ପାଇଁ ଆମକୁ ଗୋଟିଏ ବ୍ୟାସାର୍ଦ୍ଧର ସହାୟତା ଦରକାର। ତେଣୁ ବ୍ୟାସାର୍ଦ୍ଧଟି ଅଙ୍କନ କରିବା, ଓ ପି ବ୍ୟାସାର୍ଦ୍ଧ ଅଙ୍କନ କରାଯାଉ। ତାହେଲେ ବର୍ତ୍ତମାନ ପ୍ରମାଣ ଆମେ କରିବା। କ'ଣ ପ୍ରମାଣ କରିବା? ପ୍ରମାଣ କରିବା ଏସ୍ ଟୁ ବୃତ୍ତରେ ଏ ବି ସ୍ପର୍ଶକ, ଓ ପି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ଆମେ ପ୍ରଥମରୁ ଜାଣିଛେ ଯେ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତେଣୁ ଏଠି ଆମେ ପାଇଲେ ଏ ବି ଓ ପି ପ୍ରତି ଲମ୍ବ। ବର୍ତ୍ତମାନ ଆମେ ଦ୍ୱିତୀୟ ବୃତ୍ତକୁ ଯିବା। ଏସ୍ ୱାନ୍ ବୃତ୍ତରେ ଏ ବି ହେଉଛି ଜ୍ୟା ଏବଂ ଓ ପି ବୃତ୍ତର କେନ୍ଦ୍ରରୁ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ। ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମେ ଏଠି ପାଇଗଲେ ଏ ପି ଇଜ୍ ଇକ୍ୱାଲ୍ ଟୁ ବିପି। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟିଏ ବହିସ୍ଥ ବିନ୍ଦୁରୁ ଯଦି ସ୍ପର୍ଶକ ଅଙ୍କନ କରାଯାଏ ତାହେଲେ ସେ କ୍ଷେତ୍ରରେ ଆମେ କ'ଣ ସମ୍ପର୍କ ପାଉଛେ। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତପତି ଅଙ୍କିତ ସରଳରେଖାମାନଙ୍କ ମଧ୍ୟରେ କେବଳ ଦୁଇଟି ସରଳରେଖା ବୃତ୍ତକୁ ସ୍ପର୍ଶ କରିବେ ଏବଂ ସ୍ପର୍ଶବିନ୍ଦୁଠାରେ ଉକ୍ତ ବହିସ୍ଥ ବିନ୍ଦୁର ଦୂରତାକୁ ଆମେ ସ୍ପର୍ଶକ ଖଣ୍ଡ କହୁଛେ। ତେବେ ଏଠି ଆମେ ଗୋଟିଏ ତଥ୍ୟ ଦିଆଯାଇଛି ଯେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଗୁଡ଼ିକର ଦୈର୍ଘ୍ୟ ସମାନ। ଅର୍ଥାତ୍ ଏହି ଚିତ୍ରରେ ପି ଏ ଇଜ୍ ଇକ୍ୱାଲ୍ ଟୁ ପି ବି। ବର୍ତ୍ତମାନ ଆମେ ଏହି ସମ୍ପର୍କକୁ ନେଇ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ହେଉଛି ତ୍ରିଭୁଜ ଏ ବି ସିର ବି ସି ବାହୁ ଏ ବି ରଶ୍ମି ଓ ଏ ସି ରଶ୍ମିକୁ ପି କ୍ୟୁ ଆର୍ ବୃତ୍ତ ଯଥାକ୍ରମେ ପି କ୍ୟୁ ଆର୍ ବିନ୍ଦୁରେ ସ୍ପର୍ଶ କରେ। ତାହେଲେ ପ୍ରମାଣ କରିବା ଯେ ଏ କ୍ୟୁ ଇଜ୍ ଇକ୍ୱାଲ୍ ଟୁ ଏ ବି ପ୍ଲସ୍ ବି ସି ପ୍ଲସ୍ ଏ ସି ବାଇ ଟୁ। ତେବେ ପ୍ରଶ୍ନଟି ପାଇଗଲା ପରେ ସେଥିରୁ ଆମେ ସହଜରେ ଦତ୍ତ ଆଉ ପ୍ରାମାଣ୍ୟ ଲେଖିଦେଇପାରିବା। ପ୍ରଶ୍ନରେ ହିଁ ତାହା ଅଛି। ଆମେ ଦତ୍ତରେ ଲେଖିବା ଏ ବି ସି ତ୍ରିଭୁଜର ବହିସ୍ଥ ବୃତ୍ତ ହେଉଛି ପି କ୍ୟୁ ଆର୍, ବି ସି ଏ ବି ରଶ୍ମି ଏବଂ ଏ ସି ରଶ୍ମିକୁ ଯଥାକ୍ରମେ ପି କ୍ୟୁ ଓ ଆର୍ ବିନ୍ଦୁରେ ସ୍ପର୍ଶ କରେ। ତେବେ ପ୍ରମାଣ କରିବା ବା ପ୍ରାମାଣ୍ୟରେ ଲେଖିବା ଏ କ୍ୟୁ ଇଜ୍ ଇକ୍ୱାଲ୍ ଟୁ ଏ ବି ପ୍ଲସ୍ ବି ସି ପ୍ଲସ୍ ଏ ସି ବାଇ ଟୁ। ତେବେ ଏଠାରେ ପ୍ରମାଣଟି ଆମର ଗୋଟିଏ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ମଧ୍ୟରେ ସମ୍ପର୍କକୁ ନେଇ ପ୍ରମାଣଟି ହେବ। ତ ଲକ୍ଷ୍ୟ କର, ଆମର ବହିସ୍ଥ ବିନ୍ଦୁ ହେଉଛି ଏ ଏବଂ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଗୁଡ଼ିକ ହେଉଛି ଏ ଆର୍ ଏବଂ ଏ କ୍ୟୁ। ତେଣୁ ସେମାନଙ୍କର ଦୈର୍ଘ୍ୟ ସମାନ। ବର୍ତ୍ତମାନ ଆମେ ଦେଖିବା ଠିକ୍ ସେହିପରି ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି ବି, ତେଣୁ ବି ପି ଏବଂ ବି କ୍ୟୁ ସ୍ପର୍ଶକ ଖଣ୍ଡ ହେତୁ ସମାନ। ଠିକ୍ ସେମିତି ସି ବହିସ୍ଥ ବିନ୍ଦୁ ହୋଇଥିବାରୁ ସି ପି ଏବଂ ସି ଆର୍ ସ୍ପର୍ଶକ ଖଣ୍ଡ ଯୋଗୁଁ ସମାନ। ବର୍ତ୍ତମାନ ଆମେ ଦେଖିବା ଯେ ଆମର ପ୍ରଶ୍ନରେ ଦିଆହେଇଛି ଯେ ଏ କ୍ୟୁ ସମାନ ଏ ବି ପ୍ଲସ୍ ବି ସି ବାଇ ସି ଏ। ତେଣୁ ଆମେ ପ୍ରଥମେ ଟୁ ଏ କ୍ୟୁ ନେଇଯିବା। ଟୁ ଏ କ୍ୟୁକୁ ଆମେ ଲେଖିପାରିବା ଏ କ୍ୟୁ ପ୍ଲସ୍ ଏ କ୍ୟୁ। ବର୍ତ୍ତମାନ ଯେହେତୁ ଏ କ୍ୟୁ ଏବଂ ଏ ଆର୍ ସମାନ, ତେଣୁ ଗୋଟିଏ ଏ କ୍ୟୁ ବଦଳରେ ଆମେ ଏ ଆର୍ ଲେଖିପାରିବା। ବର୍ତ୍ତମାନ ଆମେ ଦେଖିବା ଏ କ୍ୟୁ କେତେ ଭାଗରେ ବିଭକ୍ତ ହେଇଛି। ଏ କ୍ୟୁ ହେଉଛି ଏ ବି ପ୍ଲସ୍ ବି କ୍ୟୁ। ଠିକ୍ ସେହିପରି ଏ ଆର୍ ବିଭକ୍ତ ହେଇଛି ଏ ସି ପ୍ଲସ୍ ସି ଆର୍। ବର୍ତ୍ତମାନ ଆମେ ସେମାନଙ୍କର ଯେଉଁ ଅଂଶଗୁଡ଼ିକ ସମାନ, ସେହି ସମାନ ଅଂଶଗୁଡ଼ିକୁ ବର୍ତ୍ତମାନ ଆମେ ରିପ୍ଲେସ୍ କରିବା। ଅର୍ଥାତ୍ ଏ ବି ପ୍ଲସ୍ ବି କ୍ୟୁ ବଦଳରେ ଲେଖିବା ବି ପି, ସି ଆର୍ ବଦଳରେ ଲେଖିବା ସି ପି ଏବଂ ଏ ସିକୁ ଏ ସି ରହିବ। ବର୍ତ୍ତମାନ ଦେଖ ବି ପି ଆଉ ସି ପି ମିଶିଲେ କେଉଁ ବାହୁଟି ହେଉଛି, କେଉଁ ରେଖାଖଣ୍ଡଟି ହେଉଛି? ଆମେ ଚିତ୍ରରୁ ଲକ୍ଷ୍ୟ କରୁଛେ ବି ପି ଏବଂ ସି ପି ମିଶିଲେ ବି ସି ହେଉଛି। ତେଣୁ ଆମେ ଟୁ ଏ କ୍ୟୁ ଇଜ୍ ଇକ୍ୱାଲ୍ ଟୁ ପାଇପାରିବା ଏ ବି ପ୍ଲସ୍ ବି ସି ପ୍ଲସ୍ ସି ଏ। ତେବେ ଏ କ୍ୟୁ ତାହେଲେ କେତେ ହେବ? ଏ କ୍ୟୁ ହେବ ଏ ବି ପ୍ଲସ୍ ବି ସି ପ୍ଲସ୍ ଏ ସି ବାଇ ଟୁ। ତେବେ ଏଥିରେ ଆମେ ଦେଖିଲେ ଯେ ବହିସ୍ଥ ବିନ୍ଦୁରୁ ଗୋଟିଏ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଗୁଡ଼ିକ ସମାନ ଏବଂ ଗୋଟିଏ ସ୍ପର୍ଶକ ପ୍ରତି ସ୍ପର୍ଶବିନ୍ଦୁଗାମୀ ଯାହା ଲମ୍ବ,
ଏଇ ପ୍ରଶ୍ନଗୁଡ଼ିକୁ ଆମେ ଯଦି ପୃଥକ ଭାବରେ ପ୍ରିପେୟାର କରିବା ତାହେଲେ ଏ ପ୍ରକାର ଯେତେ ପ୍ରଶ୍ନ ଆସିବ ସେଗୁଡ଼ିକ ଭାରି ସହଜ ଲାଗିବ। ବୃତ୍ତର ସ୍ପର୍ଶକ ଓ ସ୍ପର୍ଶକ ଖଣ୍ଡକୁ ଚିହ୍ନିଲା ପରେ ତା ବିଷୟରେ ଜାଣିଲା ପରେ ଏବେ ଆମେ ଜାଣିବା ଏକାନ୍ତର ବୃତ୍ତ ଖଣ୍ଡସ୍ଥ କୋଣ କ'ଣ ଏବଂ ଏହା ସମ୍ପର୍କିତ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ତାର ଉତ୍ତର ଆମେ କିପରି ଦେଇପାରିବା। ବର୍ତ୍ତମାନ ଆମେ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ବିଷୟରେ ଆଲୋଚନା କରିବା। ତେବେ ଏକାନ୍ତର ବୃତ୍ତଖଣ୍ଡ କ'ଣ ଏବଂ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ କ'ଣ ସେ ବିଷୟରେ ଟିକେ ଦେଖିନେବା। ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ କୌଣସି ଏକ ଜ୍ୟା ସହ ଯେଉଁ କୋଣ ଉତ୍ପନ୍ନ କରେ ତା'ର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହ ସମାନ। ତେଣୁ ପିଲାମାନେ ଏଠି ଲକ୍ଷ୍ୟ କର ଚିତ୍ରଟିକୁ, ଏ ଏକ୍ସ ବି ହେଉଛି ଗୋଟିଏ ଚାପ। ଆମେ ଯଦି ବି ଏ କୁ ପି ଏ କ୍ୟୁ ସହିତ ବି ଏ କ୍ୟୁ କୋଣ ଉତ୍ପନ୍ନ କରୁଛି କହୁଛେ, ତେବେ ବି ଏ କ୍ୟୁର ଅନ୍ତର୍ଦ୍ଦେଶରେ ରହିଛି ବି ଏକ୍ସ ଏ ଚାପ। ତେଣୁ ତା'ର ବିପରୀତ ଚାପ ହେଉଛି ଏହି କୋଣ ପାଇଁ, ଅର୍ଥାତ୍ ବି ଏ କ୍ୟୁ କୋଣ ପାଇଁ ଏକାନ୍ତର ବୃତ୍ତଖଣ୍ଡ, ଏବଂ ସେହି ଏକାନ୍ତର ବୃତ୍ତଖଣ୍ଡ ଉପରେ ରହିଛି ସି ବିନ୍ଦୁ। ତେଣୁ ଆମେ ତାକୁ କହିପାରିବା ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତେବେ ଏହି ଦୁଇଟି କୋଣର ପରିମାଣ ସମାନ। ତେବେ ଆମେ ବର୍ତ୍ତମାନ ଏହି ତଥ୍ୟଟିକୁ ନେଇ କ'ଣ ପ୍ରଶ୍ନ ଆମର ଆସିପାରିବ ତାକୁ ଆମେ ଦେଖିବା। ଗୋଟିଏ ପ୍ରଶ୍ନ ଆମେ ଦେଖିବା, ଏଥିରେ ମୁଖ୍ୟ ହେଉଛି ଗୋଟିଏ କୋଣର ଯା ସହିତ ସ୍ପର୍ଶକ କରୁଥିବା କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣକୁ ଚିହ୍ନଟ କରିବା। ଯଦି ଏଇଟିକୁ ଆମେ ଠିକ୍ ଭାବରେ ଚିହ୍ନଟ କରିପାରିଲେ ଏ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ମଧ୍ୟ ଖୁବ୍ ସହଜରେ କରିପାରିବା। ବର୍ତ୍ତମାନ ସେହି ପ୍ରକାର ଗୋଟିଏ ପ୍ରଶ୍ନକୁ ନେଇ ଦେଖିବା ଆମେ କେମିତି ଚିହ୍ନଟ କରୁଛେ। ପ୍ରଶ୍ନଟି ହେଉଛି ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପି ବିନ୍ଦୁଗାମୀ ସ୍ପର୍ଶକ ରଶ୍ମି ଦ୍ୱାରା ସ୍ପର୍ଶବିନ୍ଦୁ ଯଥାକ୍ରମେ କ୍ୟୁ ଆର୍ ଏବଂ କ୍ୟୁ ଆର୍ ଦ୍ୱାରା ଛେଦିତ କ୍ଷୁଦ୍ରଚାପର ମଧ୍ୟବିନ୍ଦୁ ହେଉଛି ଏସ୍। ପ୍ରମାଣ କର ଯେ କ୍ୟୁ ଏସ୍ ପି କ୍ୟୁ ଆର୍କୁ ସମଦ୍ୱିଖଣ୍ଡ କରିବ। ତେବେ ଏଠି ଏଇଟିକୁ କରିବାକୁ ହେଲେ ଆମକୁ ଗୋଟିଏ ଅଙ୍କନ ଦରକାର ପଡ଼ୁଛି। ତେଣୁ ଆମେ କ'ଣ ଦତ୍ତ ଅଛି ପ୍ରଥମେ ଦେଖିନେବା ପ୍ରଶ୍ନରୁ। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପି ବିନ୍ଦୁଗାମୀ ସ୍ପର୍ଶକ ରଶ୍ମି ଦ୍ୱାରା ସ୍ପର୍ଶବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍। କ୍ୟୁ ଆର୍ ଯାହାଦ୍ୱାରା ଛେଦିତ କ୍ଷୁଦ୍ରଚାପର ମଧ୍ୟବିନ୍ଦୁ ଏସ୍। ତେବେ ପ୍ରମାଣ କରିବାକୁ ଅଛି କ୍ୟୁ ଏସ୍ ଦ୍ୱାରା ପି କ୍ୟୁ ଆର୍ କୋଣ ସମଦ୍ୱିଖଣ୍ଡିତ ହେବ, ଏଇଟା ହେଲା ପ୍ରାମାଣ୍ୟ। ତେଣୁ ଆମେ ପାଇବା କ'ଣ, ଆମେ ଅଙ୍କନ ଏଠି ଦରକାର ପଡ଼ୁଛି। ଏଠି ଆମେ ଏସ୍ ଆର୍କୁ ଯୋଗ କରିବା, ତ ଏସ୍ ଆର୍ ରେଖାଖଣ୍ଡଟି ଅଙ୍କନ କଲାପରେ ଆମେ ଦେଖୁ ଯେ ଏସ୍ ହେଉଛି କ୍ୟୁ ଏସ୍ ଆର୍ ଚାପର ମଧ୍ୟବିନ୍ଦୁ। ତେଣୁ ଆମେ ପାଇବା କ୍ୟୁ ଏସ୍ ଏବଂ ଏସ୍ ଆର୍ ଯାଦ୍ୱୟ ସର୍ବସମ, ଯେହେତୁ ଚାପଦ୍ୱୟ ସର୍ବସମ ଆମେ ପୂର୍ବରୁ ପଢ଼ିଛେ, ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଯାଦ୍ୱୟ ସର୍ବସମ। ତେଣୁ ଏଠାରେ କ୍ୟୁ ଏସ୍ ଏବଂ ଏସ୍ ଆର୍ ଯାଦ୍ୱୟ ସର୍ବସମ। ତାପରେ ଆମେ ଦେଖିବା ଯେ କ୍ୟୁ ଏସ୍ ଆର୍ ଗୋଟିଏ ତ୍ରିଭୁଜ ସୃଷ୍ଟି ହେଲା ଯେଉଁଠି ଦୁଇଟି ବାହୁ ସମାନ, ତେଣୁ ସେମାନଙ୍କର ସମ୍ପୃକ୍ତ ବିପରୀତ କୋଣ ଗୁଡ଼ିକ ସମାନ, ଅର୍ଥାତ୍ କ୍ୟୁ ଆର୍ ଏସ୍ କୋଣ ଏବଂ ଏସ୍ କ୍ୟୁ ଆର୍ କୋଣର ପରିମାଣ ସମାନ। ବର୍ତ୍ତମାନ ଆମେ ଚିହ୍ନଟ କରିବା ଏକାନ୍ତର ଚାପାନ୍ତର୍ଲିଖିତ କୋଣକୁ। ବର୍ତ୍ତମାନ ପି କ୍ୟୁ ଏକ ସ୍ପର୍ଶକ ଏବଂ କ୍ୟୁ ଏସ୍ ହେଉଛି ସ୍ପର୍ଶବିନ୍ଦୁଗାମୀ ଯା, ତେଣୁ ଆମେ ପାଇବା ପି କ୍ୟୁ ଏସ୍ ଏବଂ କ୍ୟୁ ଆର୍ ଏସ୍ କୋଣର ପରିମାଣ ସମାନ। ତେଣୁ ଭଲ ଭାବରେ ପିଲାମାନେ ଚିତ୍ରକୁ ଲକ୍ଷ୍ୟ କର, ପି କ୍ୟୁ ଏସ୍ କୋଣ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେଉଛି ତା'ର, ବା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ହେଉଛି କ୍ୟୁ ଆର୍ ଏସ୍ କୋଣ। ବର୍ତ୍ତମାନ ଆମେ ପୂର୍ବ ଯେଉଁ ପାଇଛେ କ୍ୟୁ ଆର୍ ଏସ୍ଟା ଏସ୍ କ୍ୟୁ ଆର୍ ସାଙ୍ଗେ ସମାନ, ସେଇଟାକୁ ୟା ସହିତ ଆମେ ସମାନ କରିକି ଦେଖିବା ଯେ ପି କ୍ୟୁ ଏସ୍ କୋଣ ଏବଂ ଏସ୍ କ୍ୟୁ ଆର୍ କୋଣ ସମାନ। ତ ଭଲ ଭାବରେ ଦେଖ, ପି କ୍ୟୁ ଏସ୍ ଆଉ ଏସ୍ କ୍ୟୁ ଆର୍ ସମାନ, ତାହେଲେ କ୍ୟୁ ଏସ୍ଟା କ'ଣ ହେବ, କ୍ୟୁ ଏସ୍ଟା ପି କ୍ୟୁ ଆର୍ର ସମଦ୍ୱିଖଣ୍ଡକ ହେବ। ତେଣୁ ଏଥିରେ ମୁଖ୍ୟ ହେଉଛି ଗୋଟିଏ ଯା ସହିତ ସ୍ପର୍ଶକ ଯେଉଁ କୋଣ ଉତ୍ପନ୍ନ କରୁଛି ତା'ର ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ବା ଏକାନ୍ତର ଚାପାନ୍ତର୍ଲିଖିତ କୋଣଟି
କେଉଁଠି ସୃଷ୍ଟି ହେଉଛି ସେଇଠିକୁ ଯଦି ଆମେ ଠିକ୍ ଭାବରେ ଚିହ୍ନଟ କରିପାରିବା, ଏ ପ୍ରକାର ଯେତେ ପ୍ରଶ୍ନ ଅଛି ସେଗୁଡ଼ିକ ଆମକୁ ଜଟିଳ ଲାଗୁଥିଲେ ମଧ୍ୟ ଯଦି ଏହି ଚିହ୍ନଟ ପ୍ରକ୍ରିୟାରେ ଆମେ ଏହାକୁ ସରଳ ଭାବରେ କରିପାରିବା ଏବଂ ଏଥିରେ ଯେତେଗୁଡ଼ିଏ ବହିରେ ପ୍ରଶ୍ନ ଅଛି ଏଗୁଡ଼ିକୁ ଯଦି ଆମେ ପ୍ରାକ୍ଟିସ୍ କରିବା ତାହେଲେ ପରୀକ୍ଷାରେ ନିଶ୍ଚୟ ଆମେ ଏ ପ୍ରକାର ପ୍ରଶ୍ନ ପଡ଼ିଲେ ତାକୁ କରିପାରିବା। ଦେଖିଲ ତ ପ୍ରଶ୍ନ ଜଟିଳ ଲାଗୁଥିଲେ ବି ଏକାନ୍ତର ବୃତ୍ତ ଖଣ୍ଡସ କୋଣକୁ ବୁଝିଗଲେ, ଚିହ୍ନିଗଲେ, ଜାଣିଗଲେ ଆଉ କୌଣସି ଅସୁବିଧା ହେବ ନାହିଁ। ଏବେ ସ୍ପର୍ଶକ ଖଣ୍ଡ ଓ ଛେଦକ ମଧ୍ୟରେ ଥିବା ସମ୍ପର୍କକୁ ନେଇ ପରୀକ୍ଷାରେ ଯଦି କୌଣସି ପ୍ରଶ୍ନ ଆସେ ତାର ଉତ୍ତର ପାଇଁ ଚାଲ ଏବେଠୁ ଆମେ ପ୍ରସ୍ତୁତି କରିବା। ହଁ, ଆମେ ପୂର୍ବରୁ ଆଲୋଚନା କରିଥିଲେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଆମେ ଯଦି ରେଖା ଗୁଡ଼ିକ ଟାଣୁଛେ ତା ଭିତରେ କିଛି ସରଳରେଖା ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିବ, ଆଉ କିଛି ସରଳରେଖା ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରିବ। ଯିଏ ଗୋଟେ ବିନ୍ଦୁରେ ଛେଦ କରିବ ତା ବିଷୟରେ ତ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯଦି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଗୋଟିଏ ସରଳରେଖା ବୃତ୍ତ ପ୍ରତି ସ୍ପର୍ଶକ ହୁଏ ଏବଂ ଆଉ ଗୋଟେ ସରଳରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ, ତେବେ ସେମାନଙ୍କ ଭିତରେ କ'ଣ ସମ୍ପର୍କ ହେବ। ଯେଉଁ ସରଳରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି ଆମେ ତାକୁ କହିବା ବୃତ୍ତର ଛେଦକ। ତେବେ ଏଠି ଆମେ ବୃତ୍ତର ସ୍ପର୍ଶକ ଓ ଛେଦକର ସମ୍ପର୍କ ବିଷୟରେ ଆମେ ଆଲୋଚନା କରିବା। ଆମେ ଦେଖୁ ଯେ ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପି ଅଙ୍କନ କରାଯାଇଛି, ପି ଟି, ଏବଂ ଏକ ଛେଦକ ପି ଏ ବି। ଅର୍ଥାତ୍ ସରଳରେଖାଟି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ଯଦି ଏଭଳି ଦୁଇଟି ସରଳରେଖା ରୁହନ୍ତି ତେବେ ସେମାନଙ୍କ ଭିତରେ କ'ଣ ସମ୍ପର୍କ ରହିବ? ପି ଏ ଗୁଣନ ପି ବି ଇଜ୍ ଇକ୍ୱାଲ୍ ଟୁ ପି ଟି ସ୍କୋୟାର୍। ତେବେ ଏଇଟି ହେଉଛି ଆମର ଗୋଟିଏ ଉପପାଦ୍ୟ ଆକାରରେ ଦିଆଯାଇଛି। ଏହାର ପ୍ରମାଣ ତୁମେ ବହିରେ ଭଲ ଭାବରେ ପ୍ରାକ୍ଟିସ୍ କରିବ, କାରଣ ଏହା ପରୀକ୍ଷା ଦୃଷ୍ଟିରୁ ଏକ ଉପଯୋଗୀ ଉପପାଦ୍ୟ। ବର୍ତ୍ତମାନ ଆମେ ଦେଖିବା ଏହି ତଥ୍ୟକୁ ନେଇ ଆମେ କି ପ୍ରକାର ଚିହ୍ନଟ କରୁଛେ, ଏଥିରେ କ'ଣ କ'ଣ ଅଂଶ ଅଛି, ସେହି ଅଂଶଗୁଡ଼ିକୁ ପ୍ରଥମେ ଚିହ୍ନଟ କରିବା ଏବଂ ତା'ର ପ୍ରୟୋଗରେ କିଛି ସମସ୍ୟାର ସମାଧାନ କରିବା। ତ ଗୋଟିଏ ପ୍ରଶ୍ନ ଆମେ ନେବା। ପ୍ରଶ୍ନଟି ହେଉଛି ଏହିପରି, ଦୁଇଟି ବୃତ୍ତ ପରସ୍ପରକୁ ଏ ଓ ବି ବିନ୍ଦୁରେ ଛେଦ କରନ୍ତି, ସେମାନଙ୍କର ସାଧାରଣ ଛେଦକ ଉପରେ ପି ବୃତ୍ତଦ୍ୱୟର ବହିସ୍ଥ ଏକ ବିନ୍ଦୁ। ପ୍ରମାଣ କର ଯେ ପି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ତେବେ ଏଠି କ'ଣ ଦତ୍ତ ଅଛି ଆମେ ପ୍ରଥମେ ଲେଖିନେବା। ପିଲାମାନେ ଚିତ୍ରରେ ଯାହା ଅଛି ଆମେ ସେଥିରୁ ଦତ୍ତ ଲେଖିବା। ଦତ୍ତ ଲେଖିଲେ ଯେ ଏସ୍ ୱାନ୍ ଓ ଏସ୍ ଟୁ ଦୁଇଟି ବୃତ୍ତ ପରସ୍ପରକୁ ଏ ଓ ବି ବିନ୍ଦୁରେ ଛେଦ କରନ୍ତି ଏବଂ ଏ ବି ହେଉଛି ତା'ର ସେ ଏ ବି ଦେଇ ଯାଇଥିବା ସରଳରେଖାଟି ହେଉଛି ତା'ର ଗୋଟିଏ ଛେଦକ। ଏଇ ଛେଦକଟି ଉଭୟ ଏସ୍ ୱାନ୍ ଓ ଏସ୍ ଟୁ ବୃତ୍ତ ପାଇଁ ଛେଦକ ଏବଂ ଏଇ ଛେଦକ ଉପରେ ପି ହେଉଛି ଗୋଟିଏ ବିନ୍ଦୁ ଏବଂ ଏଇ ପି ବିନ୍ଦୁରୁ ଆମର ଦୁଇଟି ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି। ସ୍ପର୍ଶକ ଦ୍ୱୟ ହେଉଛନ୍ତି ପି ସି ଓ ପି ଡି। ତେଣୁ ଆମେ ଲେଖିଲେ ପି ସି ଓ ପି ଡି ଯଥାକ୍ରମେ ଏସ୍ ୱାନ୍ ଓ ଏସ୍ ଟୁ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ତେବେ ଏଥିରେ କ'ଣ ପ୍ରମାଣ କରିବାକୁ ଅଛି? ପ୍ରମାଣ କରିବାକୁ ଅଛି ଯେ ପି ସି ଏବଂ ପି ଡି ଅର୍ଥାତ୍ ଯେଉଁ ସ୍ପର୍ଶକ ଖଣ୍ଡ ଦୁଇଟା ଦିଆଗଲା ସେ ଦୁଇଟିର ଦୈର୍ଘ୍ୟ ସମାନ। ତେବେ କେମିତି ଆମେ ପ୍ରମାଣ କରିବା? ଲକ୍ଷ୍ୟ କର, ଏସ୍ ୱାନ୍ ବୃତ୍ତରେ ପି ସି ସ୍ପର୍ଶକ ଖଣ୍ଡ ଓ ପି ଏ ବି ଛେଦକ। ତେବେ ଏ ସ୍ପର୍ଶକ ଖଣ୍ଡର କେଉଁ ଅଂଶ ସହିତ ଛେଦକର କେଉଁ ଅଂଶର କ'ଣ ସମ୍ପର୍କ ରହିଛି? ଲକ୍ଷ୍ୟ କର, ପି ସି ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ପି ଏ ଇଣ୍ଟୁ ପି ବି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ବୃତ୍ତରେ, ଏସ୍ ଟୁ ବୃତ୍ତରେ ପି ଡି ସ୍ପର୍ଶକ ଖଣ୍ଡ ଏବଂ ପି ଏ ବି ଛେଦକ। ତେବେ ସେଥିରୁ ମଧ୍ୟ ଆମେ ପାଇବା ପି ଡି ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ପି ଏ ଇଣ୍ଟୁ ପି ବି। ତେଣୁ ଏଇ ଦୁଇଟି ସମୀକରଣକୁ ଆମେ ଯଦି ଲକ୍ଷ୍ୟ କରୁଛେ ଏମାନଙ୍କର ଡାହାଣ ପଟ ଦୁଇଟି ସମାନ, ତେଣୁ ବାମ ପଟ ଦୁଇଟି ମଧ୍ୟ ସମାନ ହେବ। ତେଣୁ ଆମେ ପାଇବା ପି ଡି ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ପି ସି ସ୍କୋୟାର୍। ତ ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଲେ ଆମେ ପାଇବା ପି ଡି ଇଜ୍ ଇକ୍ୱାଲ୍ ଟୁ ପି ସି। ଇଏ ଗଲା ଆମର ସ୍ପର୍ଶକ ଖଣ୍ଡ ସମ୍ପର୍କୀୟ ପ୍ରଶ୍ନ। ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ବହିରେ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ପରସ୍ପରକୁ ସ୍ପର୍ଶ କରୁଥିବା ବୃତ୍ତ ଭିତରେ କ'ଣ ସମ୍ପର୍କ ଅଛି, ସେମାନଙ୍କର ସମ୍ପର୍କକୁ ନେଇକି ମୁଖ୍ୟତଃ ଆମର ଅବଜେକ୍ଟିଭରେ ବେଶୀ କ୍ୱେଶ୍ଚିନ୍ ଆସେ। ତେବେ ସେମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ଏକ ସମତଳରେ ଅବସ୍ଥିତ
ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ ସମ୍ବନ୍ଧୀୟ ତଥ୍ୟକୁ ଆମେ ଆଲୋଚନା କରୁଛେ। ଦୁଇଟି ବୃତ୍ତ ପରସ୍ପର ଅଣଛେଦୀ ଓ ବହିସ୍ଥ ହେଲେ ସେମାନଙ୍କର କେତେଟା ସାଧାରଣ ସ୍ପର୍ଶକ ହେବ। ସେମାନଙ୍କର ଲକ୍ଷ୍ୟ କରୁଛ ଚିତ୍ରରେ ସେମାନଙ୍କର ଚାରିଟି ସାଧାରଣ ସ୍ପର୍ଶକ ଅଛି। ସେମାନଙ୍କ ମଧ୍ୟରୁ ଉପରେ ଏବଂ ତଳେ ଦିଆଯାଇଥିବା ସାଧାରଣ ସ୍ପର୍ଶକକୁ ଆମେ ସରଳ ସାଧାରଣ ସ୍ପର୍ଶକ କହୁଛେ ଏବଂ ଅନ୍ୟ ଦୁଇଟିକୁ ଆମେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହୁଛେ। ବର୍ତ୍ତମାନ ଆମେ ଏହି ବୃତ୍ତ ଦୁଇଟିର ଆଉ ଗୋଟିଏ ପୋଜିସନ୍ ନେଇକି ଦେଖିବା। ଦୁଇଟି ବୃତ୍ତ ପରସ୍ପର ଅଣଛେଦୀ ଓ ଗୋଟିଏ ଅନ୍ୟଟିର ଅନ୍ତସ୍ଥ ହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ଲକ୍ଷ୍ୟ କର। ବର୍ତ୍ତମାନ ଏହି ଦୁଇଟି ବୃତ୍ତରେ କୌଣସି ସ୍ପର୍ଶକ ସାଧାରଣ ସ୍ପର୍ଶକ ଆମେ ଆଙ୍କିପାରିବା ନାହିଁ। ତେବେ ଦୁଇଟି ବୃତ୍ତ ମଧ୍ୟରେ ଆଉ ଗୋଟିଏ ସମ୍ପର୍କକୁ ଲକ୍ଷ୍ୟ କର। ଦୁଇଟି ବୃତ୍ତ ପରସ୍ପରକୁ ଯଦି ଦୁଇଟି ବିନ୍ଦୁରେ ଛେଦ କରନ୍ତି ତେବେ ସେମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା ଦୁଇ ହେବ। କାରଣ କେବଳ ସରଳ ସାଧାରଣ ସ୍ପର୍ଶକ ସେମାନଙ୍କର ଅଙ୍କନ କରାଯାଇପାରିବ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସେମାନଙ୍କର ନାହିଁ। ବର୍ତ୍ତମାନ ବୃତ୍ତ ଦୁଇଟିକୁ ଆଉ ଗୋଟିଏ ପୋଜିସନରେ ରଖିକି ଦେଖିବା। ବୃତ୍ତ ଦୁଇଟି ଯଦି ପରସ୍ପରକୁ ଅନ୍ତଃସ୍ପର୍ଶ କରୁଥାନ୍ତି ତେବେ ସେମାନଙ୍କର ଗୋଟିଏ ମାତ୍ର ସ୍ପର୍ଶକ ଅଙ୍କନ କରାଯାଇପାରିବ। ଏବଂ ଯଦି ଦୁଇଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରୁଥାନ୍ତି ତେବେ ଚିତ୍ରରେ ଲକ୍ଷ୍ୟ କର, ଏଠାରେ ଆମେ ତିନୋଟି ସାଧାରଣ ସ୍ପର୍ଶକ ପାଇବା। ଗୋଟିଏ ହେଉଛି ସେମାନଙ୍କର ଯେଉଁ ବିନ୍ଦୁରେ ସେମାନେ ପରସ୍ପରକୁ ସ୍ପର୍ଶ କରୁଛନ୍ତି ସେହି ବିନ୍ଦୁରେ ଗୋଟିଏ ସ୍ପର୍ଶକ ପାଇବା, ଏବଂ ଆଉ ଦୁଇଟି ସରଳ ସାଧାରଣ ସ୍ପର୍ଶକ ପାଇବା। ତେଣୁ ଦୁଇଟି ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ବହିସ୍ପର୍ଶ କଲେ ସାଧାରଣ ସ୍ପର୍ଶକ ସଂଖ୍ୟା ହେବ ତିନି। ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଆମେ ବର୍ତ୍ତମାନ ଆଲୋଚନା କଲେ ଦୁଇଟି ପରସ୍ପରକୁ ସ୍ପର୍ଶ କରୁଥିବା ବୃତ୍ତ ସମ୍ପର୍କରେ, ସେହି ସେମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି ଦେଖିବା। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳରେଖାରେ ରହିବେ। ବର୍ତ୍ତମାନ ଆଉ ଗୋଟିଏ ସମ୍ପର୍କ ଦେଖିବା। ସମ୍ପର୍କ ହେଉଛି ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହିତ ସମାନ। ଏବଂ ଯଦି ଦୁଇଟି ବୃତ୍ତ ଅନ୍ତଃସ୍ପର୍ଶୀ ହୁଅନ୍ତି ତାହେଲେ ସେମାନଙ୍କର କେନ୍ଦ୍ର ମଧ୍ୟରେ କ'ଣ ସମ୍ପର୍କ ରହିଛି। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ସହିତ ସମାନ। ତ ଏହିସବୁ ସର୍ତ୍ତକୁ ନେଇ ଆମର ଅଧିକାଂଶ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଅଛି। ତେଣୁ ବର୍ତ୍ତମାନ ଯାହା ସବୁ ଆମେ ଆଲୋଚନା କଲେ ଏଥିରୁ ଆମେ ନିର୍ଦ୍ଦିଷ୍ଟ ଅଂଶଗୁଡ଼ିକୁ ଯଦି ଠିକ୍ ଭାବରେ ଚିହ୍ନଟ କରିପାରିବା ତେବେ ଆମେ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନଗୁଡ଼ିକ ବହୁତ ସହଜରେ ଆମେ ତାର ଉତ୍ତର ଦେଇପାରିବା ଏବଂ ପରୀକ୍ଷାରେ ଭଲ ମାର୍କ ରଖିପାରିବା। ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।